तो प्रेम जालो रे सोमी लागे रे सोमी तो प्रेम जालो रे सोमी। पूनम को गोटे जोरदार ताली सहित स्वागत जनवा पूनम को मंच उपरकू। देखे मुझा से सब लगे तो परे उठ तो नी रे आखि सबू कहे रे मालिणी अधा मो रंग रे ओदा फेरी लगे फग पूर्णमी तो प्रेम जल रे स्वामी लगे रे स्वामी तो प्रेम प्रजापति फूल रे हुए बसी गेल रे मो भावन पीढ़ी तो देलु सजाड़ी टिके आधे गली सरमी तो प्रेम जाल रे स्वामी लगे रे स्वामी तो प्रेम जाल रे स्वामी तो पछरे मो भलरी जाने तू एमिति जाने मन करे तो गुलामी तो प्रेम जल रे स्वामी लगे रे स्वामी तो प्रेम जल रे स्वामी लगे रे स्वामी। पूनम का गीतटा पूनम गायले एथरे एक्ट्रेस पूनम अछंती ने कि आगे मैम जजेस केमते लागी छी बैद भाई कोन कहयो चाहिबे पूनम कोन गीतर फर्स्ट लाइन थिला नुआ नुआ प्रेमर छुआ मजा दउ छी भारी ओ नुआ नुआ प्रेमर छुआ मजा दउ छी भारी आगे सा पूर्ण हे गेला मजा दबनी मु जानिनी से कंट्रोवर्सी रे बसन मु जानिनी नुआ नुआ प्रेमर छुआ मजा दउ छी भारी हां पुणा पुणा है तो मजा दिए ना तो जहाँ बढ़िया गीत लगला आपन को निजे एक्सपीरियंस रो कहउछन्ति भाई ना ना प्रेम जति शाश्वत थिबो आउ प्रेम भीतर जति आवलिता थिबो प्रेम भीतर निविडता थिबो जते पुणा हले सते मीठा लागुथु आपन तो निजे गेले पुरुणा हले तो मजा दिए ना इना मु पचाल लिखो मजा दिए ना प्रश्नवाचक चिन्ह भाई निजे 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 कथा रे छंदी हे गेले ना छंदी हेनी प्रश्नवाचक छ मजा दिए ना एक कथा कहथिली ओहो अच्छा अपिता पचारी परे कि नुवा प्रेमर कोन आपन को से गेंडु फुला से जे फेरे ना दी ना फेरे ने ओडिसा नो सर सीजन 1 रो गेंडु फुला जे फेरे ना ना फेरे ना दी कोन कोछन मो अर्पिता मोरा मनने भी नहीं कहू गेंडु फुला कोन किछि मनने पूनम भल गाती से प्रमाण मध्य किंतु एक कथा मु कहिबी जे पूनम जोटी थिला आम जो देखी थिलु सेइरो इम्प्रूव रो टे काई कमी कमी मते फिर हला
ନିହାତି ପୁନମ ଠାରୁ ଆହୁରି ଆଶା ରଖିବୁ ନା ପୁନମ, ଆମେ ଏଇଠି ଯାହା ଛାଡ଼ିଥିଲୁ ମାନେ ସେ ଆହୁରି ଗଛଟା ବଢି ବଢି ଆଉ ଟିକେ ବଡ଼ ହେଇଯାଇଥିବ, ନିହାତି ଆହୁରି ବଢ଼ିଆ କରି ଗୀତ ଗାଇବ, ଆହୁରି ଭଲ କରି ଗୀତ ଗାଇବ, ଏ ଆଶାଟା ଆମେ ଯେଉଁ ରଖିଛୁ ତ ସେଇଥିପାଇଁ ହୁଏତ ଆମକୁ ଟିକେ କମି କମି ଲାଗିଥାଇପାରେ, କିନ୍ତୁ ପୁନମ ବହୁତ ବଢ଼ିଆ ଗାଇଲେ, ଆହୁରି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଅ, ଆଗକୁ ଆଗକୁ ମାଡ଼ି ଚାଲ। ଥ୍ୟାଙ୍କ ୟୁ ସାର। ନିହାତି ମୁଁ ଆଜି ଅଗେନ୍ ସେ ପୁନମକୁ ମିସ୍ କଲି। ପୁନମଙ୍କର ଯେଉଁ ଭଏସ୍, ତାଙ୍କର ଯେଉଁ ଭାରି ଭରକମ୍ ଭଏସ୍ରେ ସେ ଯେଉଁ ଭଳିଆ ଗୀତ ଆମକୁ ଗାଇକି ଶୁଣେଇଛନ୍ତି ସିଜନ୍ ୱାନ୍ରେ, ସେଟା ଆଜି ବି ମୁଣ୍ଡରେ ପୁରା ତାଜା ଅଛି, ପୁରା ଫ୍ରେଶ୍ ଅଛି। ବହୁତ ଜିନିଷ ମତଲବ ମାନେ କ'ଣ କହିବି, ସ୍କିପ୍ ହେଇଯାଇଛି। ଓକେ, ମୁଁ ଜାଣିନି ତମେ କେତେଥର ଶୁଣିଛ ଗୀତଟି, ବଟ୍ ଅନ୍ତରା ବି ଯେତେବେଳେ ତମେ ଏଣ୍ଟ୍ରି ନେଉଥିଲ, ଏହା ଅଛି ତମ ସୁର ଗୁଡ଼ାକ ପୁରା ମାନେ ଗୋଟେ ଗୋଟେ ନୋଟ୍ ପୁରା କମ୍ କମ୍ ଲାଗୁଥିଲା। ଆଣ୍ଡ ଯୋଉ ହୁକ୍ ଲାଇନ୍ ବି ଅଛି, ଏଥିରେ ବହୁତ ସାରା ଭେରିଏସନ୍ସ ଅଛି। ଯେତେଥର ବି ଏ ଲାଇନ୍ଟି ଆସିଛି, ରିପିଟ୍ ହେଇଛି ନା, ବହୁତ ସାରା ଭେରିଏସନ୍ସ ଦେଇକି ଗାଇଛନ୍ତି। ଯଦି ବି ତମେ ସବୁଗୁଡ଼ା ଭେରିଏସନ୍ସ ନିଜ ଗଳାରେ କରିପାରୁନ, ଆଟେମ୍ପ୍ଟ ନେବା ତ ନିହାତି ଜରୁରୀ ମୁଁ କହିବି, ବଟ୍ ଷ୍ଟିଲ୍ ଯଦି ବି କରିପାରୁନ ସବୁ ସ୍କିପ୍ କରନି, ବିକଜ୍ ଏଇଟା ସମସ୍ତେ ଶୁଣିଛନ୍ତି ନା, ତ ଆମେ ବି ଏଠି ବସି ଖୋଜୁଛୁ ସେ ସବୁ ଜିନିଷ। ଆଗକୁ ନିହାତି ଚାହିଁବି କି ବହୁତ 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 ଭଲରେ ଗାଓ, ଆଣ୍ଡ ପ୍ଲିଜ୍ ଡୁ ଗେଟ୍ ୱେଲ୍ ସୁନ୍। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। ହଁ, ଆମେ ସମସ୍ତେ ଜାଣିଛୁ, ଏଇଟା ତମେ ବି ଜାଣିଛ ଯେ ତମେ ଚେଷ୍ଟା କଲେ ଆହୁରି ଭଲ କରିପାରିବ, କିନ୍ତୁ ତମେ ଏଇ ଯେଉଁ ସ୍ମାର୍ଟ ଗେମ୍ ଖେଳିଲ କି ବାଡ଼ି ଡିଆଁ ଖେଳିଲା ଭଳିଆ, ଯେତିକି ମୁଁ ମାନେ କରିଦେବି ସେତିକି ହିଁ ମୁଁ ଗାଇଦେବି, ମୁଁ ଆଉ କିଛି ବେଶୀ ଚେଷ୍ଟା କରିବିନି। ସେଇଟା ଛାଡ଼ିଦିଅ, ସେଇ ଚିନ୍ତାଧାରାଟା, ମୁଁ ଚେଷ୍ଟା କରେ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେମିତି ମୋର ବେଷ୍ଟ ଦେବି। ଯେଉଁ ଜିନିଷଟା ତମେ ଆକ୍ଚୁଆଲି କୁହ, ସେଇଟା ଆକ୍ଚୁଆଲି ଏଇ ଜାଗାରେ ତମକୁ କରିବାର ଥିଲା, ସେଇଟା କରିଥିଲେ ତମର ପରଫର୍ମାନ୍ସରେ ମେ ବି ଆଉ କିଛି ନମ୍ବର୍ସ ବଢ଼ିଯାଇଥାନ୍ତା। ଭୁଲ ହଉ, କିଛି ଡର ନାହିଁ, କିନ୍ତୁ ତମେ ଚେଷ୍ଟା ତ କରିବ, ଆମ ପାଖରେ ସେଇ ମେସେଜଟା ତ ପହଞ୍ଚିଥାନ୍ତା। ଆଗ ପାଇଁ ଦେଖିବ, ସଜାଗ ରହିବ, ଆଉ ତମେ ଗୋଟେ ବହୁତ ଭଲ ସିଙ୍ଗର, ତେଣୁ ତମକୁ ମୋର ଶୁଭେଚ୍ଛା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ଜଜେସ୍। ନମିତା ମ୍ୟାମ୍, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ? ତାର ଜୋନ୍ ପୁରା ଅଲଗା, ମାନେ ସେ ଆଜି ଗୋଟେ ରୋମାଣ୍ଟିକ ଗୀତ ଗାଇଛି, ସେଇଟା ବହୁତ ବଡ଼ କଥା। ଆଉ ଯେତିକି ବି କଲା ମୋତେ ବହୁତ ଭଲ ଲାଗିଲା ମା, ସେ ତାର ଟ୍ରାଏ କରିଛି ତାର ବେଷ୍ଟ ଦେବା ପାଇଁ, ଠିକ୍ ଅଛି, ଏମିତି ବେଳେବେଳେ ହୁଏ। ଥ୍ୟାଙ୍କ ୟୁ। ପ୍ରଜ୍ଞା, ତମେ ବାହା ହେଇଛ? ସେ ବାହା ହେଇଥିଲେ ସିନ୍ଦୁର ପିନ୍ଧିଥାନ୍ତି। ନାଇଁ, ସେମିତି ବି ଆଜିକାଲି ଯୋଉ ଗୋଡ଼ ମୁଦି ପିନ୍ଧିଦେଇକି ବି ଉପରଟା ବି ଲିଭେଇ ଦେଉଛନ୍ତି, ତଳଟା ରଖୁଛନ୍ତି। ପଚାରୁଥିଲେ, ଏଇଥିପାଇଁ ପଚାରୁଥିଲି, ତମେ ଛୁଆ ହେଲେ ବହୁତ ତାକୁ ଭଲସେ ଲାଳନ ପାଳନ କରିବ କାହିଁକି? ହଁ, କାହିଁକି? ଏଥିପାଇଁ ମୁଁ ଦେଖୁଛି ତ ମାର୍କ କରୁଛି ମୂଳରୁ, ଏତେ ସୁନ୍ଦର ଭାବରେ ପିଲାଙ୍କୁ ଯେମିତି ବୁଝାନ୍ତି, ବାପରେ ଧନରେ ତୁ ଆଇସ୍କ୍ରିମ୍ ଖାଇବୁନି, ଖାଇଲେ ତା ଭିତରେ ଏମିତି ସେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ହବ, ଐସନ ଫୁଲିଆ ହବ, ହେଲା, ଜମା ଖାଇବୁନି, ପ୍ୟାକେଟ୍ବାଲା ବି ଖାଇବୁନି, ଖୋଳବାଲା ବି ଖାଇବୁନି, କପ୍ବାଲା ଖାଇବୁନି, ହେଲା, ମୋ ଧନ ଜମା ଖାଇବୁନି। ତ ପିଲାଙ୍କୁ ସେମିତି ସଙ୍ଗୀତ ତମ ଯେଉଁ ଛାତ୍ରଛାତ୍ରୀଙ୍କି ଏତେ ସୁନ୍ଦର ଭାବରେ ବୁଝାଉଛ, ଯାହାର ବି କ'ଣ ଟିକିଏ ଭୁଲ ତ୍ରୁଟି ଥିବ, ସିଏ ଯଦି ବି ଇଗ୍ନୋର କରୁଥିବ କଥାଟାକୁ ଭାବୁଥିବ, ସିଏ ଆହୁରି ଇଗ୍ନୋର କରିବନି, ହେଲା। ଯେତେବେଳେ ଆମେ ଧର ଗୋଟେ ଛୁଆକୁ ଚକୋଲେଟ୍ ଦେବା, ଧନ ଚକୋଲେଟ୍ ଖାଇବୁ, ସେ ଆନନ୍ଦ ନେବ, ସେଇ ଜିନିଷଟା ଆମେ କହିବା ଧନ ଚକୋଲେଟ୍ ଖାଇବୁ ନା? ଆଉ ତମେ ତ ପୁରା ଅନନ୍ୟ, ଏତେ ମୁଁ ଦେଖିଲି ଆମର ବସିଛନ୍ତି ସଙ୍ଗୀତ କଣ୍ଠଶିଳ୍ପୀ, ତମର ଯେଉଁ ରିଆକ୍ସନ୍, ଇଏ ପୁରା ହଲିଉଡ୍ ରିଆକ୍ସନ୍। ତମେ ଟିକେ କୁହ, ତମେ କୁହ ଯେ ତମେ ତାକୁ ଯେଉଁ ପ୍ରେଜ୍ କରିଦେଲ, ପୁନମ ଆସିଛ ଆଜି, ଭଲ ଲାଗୁଛି, ବହୁତ ଭଲ ଗାଇଲ, ଆଉ ଟିକେ ଭଲ ବି ଗାଇପାରିଥାନ୍ତ, ତମକୁ କ'ଣ ଲାଗୁଛି, ଭଲ ଗାଇପାରିଥାନ୍ତ? କିଛି କହିବ ପୁନମ, ନିଦ ଲାଗୁଛି? ଆଚ୍ଛା, ଶୋଇଥିଲ କାଲି ରାତିରେ, ଖାଇଛ? ନାଇଁ, ସେ ସବୁବେଳେ ଫାଷ୍ଟ ନମ୍ବର ଗାଏ, ବଟ୍ ଯେତେବେଳେ କଥାବାର୍ତ୍ତା ଉପରକୁ ଆସେ ସେମିତି ସାଇଲେଣ୍ଟ ହେଇଯାଏ। ତାହେଲେ ତ ବଢ଼ିଆ, ତମର ଉତ୍ତରୋତ୍ତର କାମନା ମୁଁ କରୁଛି, ତ ହଜବେଣ୍ଡ ଗାଳି ଦେଲେ ବି କିଛି ରିଆକ୍ସନ୍ ଦେବନି ତମେ। ଥ୍ୟାଙ୍କ ୟୁ, କିପ୍ ଇଟ୍ ଅପ୍, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ ସୋ ମଚ୍। ତେଣୁ ପୁନମ ଅସୁସ୍ଥ ଅଛ, ମୁଁ ତମକୁ
ससन माने नहीं तुम जगह बसई देवी। सिद्धार्थ टीवी एबे समस्त डीटीएच रे उपलब्ध। भरपूर मनोरंजन पाई टाटा प्ले चैनल नंबर 1757, एयरटेल डीटीएच चैनल नंबर 600, डिश टीवी चैनल नंबर 1311, सन डायरेक्ट चैनल नंबर 657, डीटूएच चैनल नंबर 1715 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।